ଟଳିଛି ବଡ଼ ବନ୍ୟା କିନ୍ତୁ ଟଳିନି ବିପଦ। ପାଣିଘେରରେ ବାଲେଶ୍ୱରର 200ରୁ ଅଧିକ ଗାଁ, ମୟୂରଭଞ୍ଜ ଭଦ୍ରକରେ ବି ବନ୍ୟା ପ୍ରଭାବ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ 3 ଦିନ ବର୍ଷିବ। ଆସନ୍ତାକାଲିଠୁ ପ୍ରଧାନମନ୍ତ୍ରୀଙ୍କ ହରିୟାଣା ଓ ପଞ୍ଜାବ ଗସ୍ତ। ଫରିଦାବାଦର ଅମୃତା ହସ୍ପିଟାଲରେ କରିବେ ଉଦ୍ଘାଟନ। ଆଧୁନିକ ଚିକିତ୍ସାର ଭିତ୍ତିଭୂମିକୁ ମିଳିବ ବୁଷ୍ଟ। ହୋମି ଭାବା କର୍କଟ ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ଉତ୍ସର୍ଗ। ଆଜିଠୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ରାଜବେକିସ୍ତାନ ଗସ୍ତ। ସଂଘାଇ ସହଯୋଗ ସଂଗଠନ ବୈଠକରେ ଯୋଗଦେବେ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସମ୍ମିଳନୀରେ ସହଯୋଗ ଓ ମିଳିତ ଯୋଗାଯୋଗକୁ ନେଇ ହେବ ଆଲୋଚନା। ଅଧିକ ସହଜ ହେବ ଆଧାର କାର୍ଡ କରିବା। 53 ସହରରେ ଖୋଲିବ 114 ନୂଆ ସେଣ୍ଟର। ମେଟ୍ରୋ ସହ ସବୁ ରାଜ୍ୟର ରାଜଧାନୀରେ ଖୋଲିବ ଆଧାର ସେବା କେନ୍ଦ୍ର। ୟୁନିକ୍ ଆଇଡେଣ୍ଟିଫିକେସନ ଅଥରିଟି ଅଫ୍ ଇଣ୍ଡିଆର ବଡ଼ ଘୋଷଣା। ଏବଂ ଶେଷରେ ଭାରତ ଜିମ୍ବାୱେ ତୃତୀୟ ଦିନିକିଆ ରୋମାଞ୍ଚକର ମ୍ୟାଚ୍ରେ ଜିମ୍ବାୱେକୁ 13 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 3-0ରେ ସିରିଜ୍ କବ୍ଜା କଲା ଭାରତ। ଦିନିକିଆରେ ଗିଲ୍ଙ୍କ ପ୍ରଥମ ଶତକ। ଲଢୁଆ ପ୍ରଦର୍ଶନ ପାଇଁ ମନ ଜିତିଲେ ଜିମ୍ବାୱେ ଖେଳାଳି।